ହାଏ, ନମସ୍କାର, ଜୟ ଜଗନ୍ନାଥ। ବହୁତ ଦିନ ପରେ ମୁଁ ବ୍ଲଗ୍ ବନାଉଛି। ଭାବିଲି କି ଏତେ ଦିନ ହେଲାଣି ଭିଡ଼ିଓ ପୋଷ୍ଟ କରିନି, କାଳେ ଲୋକମାନେ ଭୁଲି ଯାଇଥିବେ। ତ ମୁଁ ପଳେଇ ଆସିଲି ଆପଣମାନଙ୍କ ମନେ ପକାଇ ଦେବା ପାଇଁ କି ହଁ, ମୁଁ ବି ମଧ୍ୟ ଭିଡ଼ିଓ ବନାଉଛି। ଆମେ ମାତ୍ର 80 ଟଙ୍କା ଧରିକି ପଳେଇ ଯାଇଥିଲୁ ମାର୍କେଟ, ସେଇଟା ପୁଣି ସୁନା ଦୋକାନକୁ। କନଫିଡେନ୍ସ ଲେଭେଲ୍ ଦେଖୁଛନ୍ତି ଭାଇ, ଓଭର କନଫିଡେନ୍ସ। ସୁନାର ଯେଉଁ ରେଟ୍ ହେଲାଣି, ଆମେମାନେ ଏତିକି ପଇସାରେ ଏତେ ସାରା ସ୍ୱପ୍ନ ଦେଖିଦେଇଛୁ। ତ ପରେ ଭାବିଲୁ କି କିଣିପାରିବୁନି, କିନ୍ତୁ ଚାଲ ଆଉ କିଛି ତ କରିପାରିବୁ। ତ ସେଇ ଦୋକାନରୁ ବାହାରିକି ଆମେ ପଳେଇ ଯାଇଥିଲୁ ଆଉ ଗୋଟେ ଦୋକାନକୁ। ଏଠି ଦିଦି ତାର କାନ ଫୋଡ଼େଇ ଦେଇଥିଲା, ଉପର କାନର। ଆଉ ୟାକୁ ଦେଖନ୍ତୁ, ଇଏ ତ ପୁରା ନାକ ଫୋଡ଼େଇ ଦେଲା ଆଉ ପୁରା ଦୋହଲି ବି ଗଲା। ପରେ ମୋ ପାଳି ଆସିଲା। ମୁଁ ବହୁତ କଷ୍ଟରେ ବସି ଯାଇଥିଲି। ଭାବିଥିଲି କି ନାଇଁ, ଫୋଡ଼େଇବି ନା ଫୋଡ଼େଇବିନି ବୋଲି। ତ ଭାବିଲି ଏମାନେ ଫୋଡ଼ଉଛନ୍ତି, ସୁନ୍ଦର ଦେଖାଯାଏ, ମୁଁ ମଧ୍ୟ ଫୋଡ଼େଇକି ଟିକେ ସୁନ୍ଦର ଦେଖାଯାଏ। ଏମାନେ ରିଙ୍ଗ ଦେଖିଦେଲେ, ବ୍ରେସଲେଟ୍ ଦେଖିଦେଲେ, ହେଲେ ମୋର ସେତେବେଳକୁ ପୁରା ମାନେ ଖରାପ ସିଚୁଏସନ୍ ପଳେଇ ଆସିଲାଣି। କାନ ବହୁତ ଜୋରରେ ପେନ୍ ହେଉଥିଲା। ତ ଆମେ ସେଠୁ ବାହାରି ଆସିକି ଲସି ପିଇ ଦେଇଥିଲୁ, ପରେ ଗୁପଚୁପ୍ ଖାଇ ଦେଇଥିଲୁ, ଆଉ ଇଏ ମୋତେ ଖୁଆଇ ଦେଇଥିଲା ବରା ତରକାରୀ। Bye bye.